ପ୍ରଭୁ ପ୍ରଭୁ କ'ଣ ଖାଇଲେ, କିପରି ଖାଇଲେ ରୋଗ କରଜ କଳିଝଗଡ଼ା ଆଦି ସମସ୍ତ ଦୁଃଖରୁ ମୁକ୍ତି ମିଳିବ? ଗୋପନ କଥା ହେଲେ ମଧ୍ୟ ଜଣାନ୍ତୁ। ନା ମାଟି ହାଣ୍ଡି ଖେଚୁଡ଼ି ବା ଓ ବସା ଦହି। ମାଟି ହାଣ୍ଡି ଖେଚୁଡ଼ି ଓ ବସା ଦହି। ଭାବରେ କିଣି ଆଣିବ ଅଭଡ଼ା ହାଣ୍ଡି। ଭାବରେ କିଣି ଆଣିବ ଅଭଡ଼ା ହାଣ୍ଡି। ଚାଉଳ, ମୁଗ, ଘିଅ, ମହୁ, ଦହି, କାଜୁ, ପନିପରିବା ଭାବରେ ସଂଗ୍ରହ କରିବ। ଗୋପନରେ ପ୍ରସ୍ତୁତ ହେବ। ଗୋପନରେ ଭୋଜନ ହେବ। ଠାର ଗାର ଭାବ କେବଳ ମହତେ ବୁଝିପାରିବେ। ଯଦି ତୁମେ ମହତ ଲୋକ ହବ ତେବେ କଥା ବୁଝିପାରିବ। ଅମୃତ ଭୋଜନ ଅସୁରମାନଙ୍କୁ ମିଳିବ ନାହିଁ। ଅମୃତ ଭୋଜନ ଅସୁରମାନଙ୍କ ପାଖରେ ଯେତେ ଧନ ଥିଲେ ମଧ୍ୟ ସିଏ ଅମୃତ ଭୋଜନ କରିପାରିବେ ନାହିଁ। ଅମୃତ ଭୋଜନ କେବଳ ଦେବୀ ଦେବତାଙ୍କ ପାଇଁ ହୋଇଅଛି। ତେଣୁ ଅମୃତ ଭୋଜନ ଯଦି କରିପାରିବ ତେବେ ହେଲେ ଦୁଃଖ, ସମସ୍ତ ସାଂସାରିକ ଦୁଃଖରୁ, ରୋଗ କରଜ କଳିଝଗଡ଼ା ଇତ୍ୟାଦିରୁ ସହଜରେ ମୁକ୍ତି ହୋଇପାରିବ। ଜୟ ଜଗନ୍ନାଥ, ଜୟ ଲୋକନାଥ, ଜୟ ଜଗନ୍ନାଥ, ଜୟ ଲୋକନାଥ। ଭାବ ବୁଝିବ ହେଲେ ଭଗବାନଙ୍କର କୃପା ମିଳିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,